କବିତା ଶ୍ରେଷ୍ଠ ହୁଅ ଏ ସଂସାରେ। সকଳ ସମ୍ପଦ ମଧ୍ୟରେ ଶ୍ରେଷ୍ଠ ବିଦ୍ୟାଧନ ମନ ହୃଦୟରେ ସେ ଯେ ଅଟେ ଗୁପ୍ତଧନ ସେହି ଧନ ଅରଜନେ ଦିଅ ମନ ପ୍ରାଣ ବିଦ୍ୟାଧନ ଲଭେ ଯିଏ ସେହି ହୁଏ ଧନ୍ୟ। ପ୍ରତିପୁର ଗ୍ରାମେ ଅଛି ବିଦ୍ୟାର ମନ୍ଦିର। କିଛି କାଳ ବକ୍ଷେ ଧରି ଗଢ଼େ ଜୀବନ ମଧୁର। ପିତାମାତା ଗୁରୁଜନେ ସଦା ଆମ ପୂଜ୍ୟ। ସେମାନଙ୍କ ଆଶିଷରେ ସୁନାମ ଅରଜ। ହୁଅ ଜଣେ ସ୍ନେହୀ ପ୍ରେମୀ ପର ଉପକାରୀ। ଦିଗ୍ଦର୍ଶନ ଦିଅ ସର୍ବେ ନର ନାରୀ। ସୁନାମ ଅରଜ ନିଜେ ଦାନ ଧର୍ମ କରି। ତୁମ ଗୁଣ ହେଉଥାଉ ଗୋଡ଼ି ମାଟି ଝୁରି। ଯୋଗୀ ମୁନି ସାଧୁ ବ୍ରତୀ ଜଣେ ହୁଅ। ସମାଜର କୁସଂସ୍କାର ବଦଳାଇ ଦିଅ। ଅସତ୍ ସଙ୍ଗକୁ ସଦା କର ପରିହାର। ସତ୍ସଙ୍ଗ ଲଭି ଗୁରୁ ଅନ୍ୱେଷଣ କର। ତୁମଠାରେ ଫୁଟି ଉଠୁ କୃପାର ଆଭାସ। ଶ୍ରେଷ୍ଠ ହୁଅ ଏ ସଂସାରେ ଲଭିନ ଆଶିଷ।